ଡାଏରୀ ସତ ଅନ୍ଧ ତଦନ୍ତ କୋଚିଆ ଖାତାରେ ରହିଛି ମର୍ଡର ମିଷ୍ଟ୍ରି କୁଚଙ୍କ ଉଲ୍ଲାସ ଜେନା ହତ୍ୟା ରହସ୍ୟରେ ବଡ଼ସ୍ରା କାହିଁକି କ୍ରାଇମବ୍ରାଞ୍ଚ ଏତିକରେ କରୁନାହିଁ ତଦନ୍ତ ବାପ ପୁଅଙ୍କ ଚାପରେ ଚେପାକି ପୋଲିସ ନଜର ପକାନ୍ତୁ ଏ କୋଚିଆ ଖାତା ବା ମଦ ଦୋକାନର ହିସାବ ଖାତା ଉପରେ ଇଏ ସେହି ମଦ ଦୋକାନର ରେକର୍ଡ ଯେଉଁଠାରେ କାମ କରୁଥିଲେ କୁଚଙ୍କର ଉଲ୍ଲାସ ଜେନା ଏହି ଖାତାରେ ଲେଖା ହୋଇଛି ଖାକି ବର୍ତ୍ତିର କଳାକାରନାମା କେଉଁ ପୋଲିସର ମାସିକିଆ ଚାନ୍ଦା କେତେ ତାହା ଉଲ୍ଲେଖ କରାଯାଇଛି କାହାକୁ କେତେ ବଟି ଦିଆଯାଉଥିଲା ତାର ବି ରହିଛି ସୂଚନା ଅଧାପଡା ଏହି କୋଚିଆ ଖାତା ହିଁ ଖୋଲିବ ଉଲ୍ଲାସ ଡେଥ ମିଷ୍ଟ୍ରି ଦାମ ରାଉତ ବି ଜାଣିଛନ୍ତି ଦାମ ରାଉତ ପୁଅ ସମ୍ବିତ ରାଉତ ସିଏ ବି ହିଁ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି ଆମ କଥା କିଛି ବି ବୁଝୁନାହାନ୍ତି ଆପଣମାନେ ଟିକେ ବୁଝନ୍ତୁ ଆମ କଥା ଏବେ ବଡ଼ ପ୍ରଶ୍ନ କାହିଁକି ଏ କୋଚିଆ ଖାତାକୁ ତଦନ୍ତ ପରିସରକୁ ନେଲେ ନାହିଁ ଉଲ୍ଲାସ ହତ୍ୟା ପଛରେ ଏ ଖାତା କାରଣ ନୁହେଁ ତ ପୋଲିସର ମୁଖା ଖୋଲିବାର ଭୟ କି ହତ୍ୟାକାରୀଙ୍କୁ ସୁରକ୍ଷା ଦେଉଛନ୍ତି କି ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଓ ତାଙ୍କ ପୁଅ ତଥା ବିଜେଡି ବିଧାୟକ ସମ୍ବିତ ରାଉତରାୟ କେବେ ଖୋଲିବ ଫାଇଲ୍ କାହିଁକି ତତ୍ପରତା ଦେଖାଉ ନାହିଁ ପୋଲିସ ଶାସକ ଦଳର କର୍ମୀ ନେତା ବୋଲି ପୋଲିସ ଚୁପ୍ କି ପମ୍ପାଳର ସଞ୍ଜୟ ସ୍ୱାଇଁ ମିଟୁ ନାୟକ ଆଉ ଇମ୍ରାନ ଖାଁ ଯିଏକି ସେଇମାନେ ହିଁ ମିଶିକି ମୋ ଦେଢ଼ଶୁରକୁ ମାରିଦେଇଛନ୍ତି ଜାଳି ଦେଇଛନ୍ତି ମୋ ସ୍ୱାମୀ ଆଉ ମୋ ଦେଢ଼ଶୁର ମୋ ଶାଶୁ ନ୍ୟାୟ ମାଗିବାକୁ ଯାଇଥିଲେ ଥାନାକୁ ଥାନାରେ ବି କିଛି ଶୁଣିଲେନି ଯେଉଁ ଦାମ ରାଉତ ଆମର ଅଛନ୍ତି ବିଜେଡ଼ି ତେଣୁକରି ସିଏ କହିଲେ ଆମକୁ ପ୍ରେସର ପଡ଼ୁଛି ଆମେ କିଛି କରିପାରିବୁନୁ ଦାମବାବୁ ମନା କରିଛନ୍ତି କ୍ରାଇମବ୍ରାଞ୍ଚ ବାଲା ବି କହିଲେ ଦାମ ରାଉତଙ୍କ ପୁଅ ବି ଆମକୁ ପ୍ରେସର ପକାଉଛନ୍ତି ତେଣୁକରି ଆମେ ତୁମକୁ ବିଚାର କିଛି ଦେଇପାରିବୁ ନାହିଁ 5 ନଭେମ୍ବର 2016 ଘଟିଥିଲା ଏହି ନାରକୀୟ କାଣ୍ଡ ପଙ୍କପାଳର ବିଦେଶୀ ମଦ ଦୋକାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ ଆଉ ଜଳି ପଡ଼ି ମୃତ୍ୟୁ ହେଲା ଉଲ୍ଲାସ ଜେନାଙ୍କର ସିସିଟିଭି ଫୁଟେଜ୍ ବି ଭାଇରାଲ ହେଲା ହତ୍ୟାକାରୀ ଖୁଲ୍ଲମ ଖୁଲା ବୁଲୁଥିଲେ ବି ଧରୁନାହିଁ ପୋଲିସ ସେପଟେ ନ୍ୟାୟ ପାଇ ଉଲ୍ଲାସଙ୍କ ମା ଓ ଭାଇ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି ଉଭୟ ଏବେ ଜେଲ୍ରେ ହେଲେ 5 ବର୍ଷ ପରେ ବି ପୋଲିସ ଧରୁନାହିଁ ହତ୍ୟାକାରୀଙ୍କୁ କୁଜଙ୍ଗରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।